ଘଟଗାଁ ଅସନମଣିରେ ମୁଣ୍ଡା ସମ୍ପ୍ରଦାୟର ବାହାବଙ୍ଗା ପର୍ବ ପାଳିତ। ଘଟଗାଁ ବ୍ଲକ ପିପିଡ଼ିଆ ନିକଟସ୍ଥ ଅସନମଣି ଗ୍ରାମରେ ମୁଣ୍ଡା ସମ୍ପ୍ରଦାୟର ବାହାବଙ୍ଗା ପର୍ବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜାତୀୟ ସମ୍ପାଦକ ରାମରାଇ ମୁନ୍ଦିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଘଟଗାଁ ବ୍ଲକ ସଭାପତି ପ୍ରହଲାଦ ଗାଗରାଇ, ପାଟନା ବ୍ଲକ ସଭାପତି ସୁଦର୍ଶନ ଦଙ୍ଗ, ପିପିଡ଼ିଆ ପଞ୍ଚାୟତର ସଭାପତି ରଞ୍ଜନ ପୂର୍ତ୍ତି, ସଦର ବ୍ଲକ କୋଷାଧ୍ୟକ୍ଷ ଦୁର୍ଗାଚରଣ ପିଙ୍ଗୁଆ, ପାଟନା ବ୍ଲକ ଉପସଭାପତି ସୁବାସ ପାଳିଆ, ଘଟଗାଁ ବ୍ଲକ ସହଯୋଗୀ ମୁକ୍ତାମଣି କେରାଇ, ଖଣ୍ଟଗର ପଞ୍ଚାୟତ ସଭାପତି ପାଣ୍ଡବ ଚାତ୍ମା, ବଡ଼ପାଟଣା ସରପଞ୍ଚ ବିନତି ବାନରା, ଡୁମୁରିଆ ପଞ୍ଚାୟତ ସଭାପତି ମହାନ୍ତି ତିଉ ଗିରିବାବୁ, ପିପିଡ଼ିଆ ସଭାପତି ବାବୁରାମ ଗର୍ସରା, ଉପସଭାପତି ସୁକ୍ରା ଗର୍ସରା, ସମ୍ପାଦକ ଭରତ ଗାଗରାଇ, ମନୋହରପୁର ସଭାପତି ଜଗନ୍ନାଥ ମୁନ୍ଦିଆ ପ୍ରମୁଖ ସହଯୋଗ କରିଥିଲେ। ବିର ରିପୋର୍ଟ କେଡି ମୁଜୁଡ଼ିଆ। Thank you.